ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କଠାରେ ସର୍ବଦା ରହୁ। ପ୍ରିୟ ବନ୍ଧୁଗଣ, ଆଜି ସାଧୁ ଆଲୋସିୟସ୍ ଗୋଞ୍ଜାଗାଙ୍କ ଜୀବନୀ ବିଷୟରେ ଶିକ୍ଷା କରିବା, ଯିଏ ଜଣେ ଧର୍ମ ଉପଦେଶକ ଥିଲେ। ଆଲୋସିୟସ୍ ଗଞ୍ଜାଗା ଗଞ୍ଜାଗାର ମାର୍କିସ୍ ଫୋଡ଼ିଆନନ୍ଦଙ୍କ ଜ୍ୟେଷ୍ଠ ପୁତ୍ର, ପୁଣି ପବିତ୍ର ରୋମାନ ସାମ୍ରାଜ୍ୟର ରାଜକୁମାର ଥିଲେ ଏବଂ ତାହାଙ୍କୁ ଏହିପରି ଜଣେ ମହାନ ରାଜ୍ୟସ୍ତରୀୟ ରାଜନୀତିଜ୍ଞ ତଥା ସୈନିକ ହେବାର ଆଶା କରାଯାଉଥିଲା। 8 ବର୍ଷ ବୟସରେ ଫ୍ଲୋରେନ୍ସର ଫ୍ରାନ୍ସିସ୍କୋ ଦେ ମେଡ଼ିଛିଙ୍କ ଅଦାଲତରେ 2 ବର୍ଷ ବିତାଇବାକୁ ତାଙ୍କ ଭାଇଙ୍କ ସହ ଆଲୋସିୟସଙ୍କୁ ପଠାଯାଇଥିଲା। କିନ୍ତୁ ଯେହେତୁ ତାଙ୍କର ଚିନ୍ତାଧାରା ଓ ଭାବନା ଆଧ୍ୟାତ୍ମିକ ପ୍ରସଙ୍ଗରେ ବୁଡ଼ିଯାଇଥିଲା, ତେଣୁ ସେ ଚିରସ୍ଥାୟୀ ସତୀତ୍ୱର ଶପଥ ନେଇଥିଲେ ଏବଂ ଏପରି ପଶ୍ଚାତାପ ବା ଅନୁତପ୍ତର ସହିତ ଏକ ସର୍ବସାଧାରଣ ପାପ ସ୍ୱୀକାର କରିଥିଲେ ଯେ ସେ ପାପ ସ୍ୱୀକାର ଶ୍ରବଣ କରିବା ଯାଜକଙ୍କ ପାଦ ସମ୍ମୁଖରେ ମୂର୍ଚ୍ଛା ହୋଇ ପଡ଼ିଗଲେ। ଫ୍ଲୋରେନ୍ସଠାରୁ ତାଙ୍କୁ ମାନ୍ତୁଆକୁ ପଠା ଦିଆଗଲା, କିନ୍ତୁ ସେଠାରେ ମଧ୍ୟ ସେ ନିଜକୁ ନିର୍ଦ୍ଦୟ ଅନୁଶାସନରେ ରଖି କଠୋର ଉପବାସ ପାଳନ କରୁଥିଲେ, ଯାହାରି ଫଳରେ ସେ କ୍ଷିପ୍ର ପରିଭାବ ବା ଉତ୍ତେଜନା ମନୋଭାବ ଉପରେ ଜୟ କରିପାରିଥିଲେ, ପୁଣି ଅନ୍ୟମାନଙ୍କ ସମାଲୋଚନାକୁ ଗ୍ରହଣ କରିପାରିଥିଲେ। ତାଙ୍କର 12 ବର୍ଷ ବୟସରେ ସାଧୁ ଚାର୍ଲସ ବୋରେମିଓ, ଯିଏକି ତାହାଙ୍କ ସମ୍ପର୍କୀୟ ଏବଂ ସେ ମଧ୍ୟ ମିଲାନର ମହାଧର୍ମ ଅଧ୍ୟକ୍ଷ ଥିଲେ, ତାଙ୍କଠାରୁ ଆଲେସିୟସ୍ ପ୍ରଥମ ଦିବ୍ୟ ପ୍ରସାଦ ସଂସ୍କାର ଗ୍ରହଣ କରିଥିଲେ। ଏହାର କିଛି ସମୟ ପରେ ପରେ ଆଲୋସିୟସ୍ ତାଙ୍କ ଭାଇଙ୍କ ସପକ୍ଷରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ଏବଂ ଧାର୍ମିକ ଧର୍ମସଂଘରେ ଯୋଗଦାନ ଦେବାକୁ ନିଷ୍ପତ୍ତି ନେଇଥିଲେ। ତାଙ୍କ ଏହି ନିଷ୍ପତ୍ତିକୁ ତାଙ୍କ ପିତା ତୀବ୍ର ବିରୋଧ କରିଥିଲେ, ତଥାପି ସେ ତାଙ୍କ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ସେହି ନିଷ୍ପତ୍ତିକୁ ପିତୃସମ୍ମତି କରାଇବା ପାଇଁ ତାହାଙ୍କୁ 3 ବର୍ଷ ନିରନ୍ତର ପ୍ରୟାସ କରିବାକୁ ପଡ଼ିଥିଲା। କିନ୍ତୁ ଏହି କାଳ ମଧ୍ୟରେ ସ୍ପେନ୍ ସ୍ଥିତ ଫିଲିପୋ ଦ୍ୱିତୀୟଙ୍କ ଚମତ୍କୃତ ଅଦାଲତକୁ 2 ବର୍ଷ ପାଇଁ ତାହାଙ୍କୁ ସମ୍ମାନର ପରିଚାରକ ଭାବରେ ପ୍ରେରଣ କରାଯାଇଥିଲା ଏବଂ ତତ୍ପରେ ଉତ୍ତର ଇଟାଲୀର ଡ୍ୟୁକ୍ସ ବା ଉଚ୍ଚ ସମ୍ମାନିତ ବ୍ୟକ୍ତି ଏବଂ ରାଜକୁମାରମାନଙ୍କୁ ପରିଦର୍ଶନ କରିବାକୁ ପଡ଼ିଥିଲା। ସେ ସମସ୍ତେ ତାଙ୍କ ନିଷ୍ଠାକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ବୃଥା ପ୍ରମାଣିତ ହେଲା। ସର୍ବଶେଷରେ 1585 ସାଲରେ 17 ବର୍ଷ ବୟସରେ ସେ ରୋମକୁ ଜେସୁଇଟ୍ ଧର୍ମସଂଘରେ ନଭିସେଟ୍ ବା ନବସଦସ୍ୟ ଭାବେ ପ୍ରବେଶ କରିବାରେ ସକ୍ଷମ ହୋଇଥିଲେ। ସାଂସାରିକ ଜଗତରେ ବାସ କରିବା ସମୟରେ ହିଁ ଆଲୋସିୟସ୍ ତାଙ୍କ ପ୍ରାର୍ଥନାମୟ ଜୀବନ ଏବଂ ଈଶ୍ୱରଙ୍କ ସହିତ ନିରନ୍ତର ମିଳନର ବିକାଶ କରିସାରିଥିଲେ ଏବଂ ସାମାନ୍ୟ ବିଭ୍ରାନ୍ତ ନ ହୋଇ ଦିନକୁ 1 ଘଣ୍ଟା ମାନସିକ ପ୍ରାର୍ଥନା କରିବାର ଅନୁଗ୍ରହ ପାଇଥିଲେ ଏବଂ ବେଳେବେଳେ ସେ ଏହାକୁ 5 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲମ୍ବେଇ ପାରୁଥିଲେ, ଯେଉଁ ଗୁଣ ପାଇଁ ବୋଲି ସେ ବର୍ତ୍ତମାନ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ ଅକ୍ଳେଶରେ ଆଜ୍ଞାବହ ହେବାର ଉଲ୍ଲେଖନୀୟ ହୋଇପାରିଥିଲେ ଏବଂ ଈଶ୍ୱରଙ୍କ ଇଚ୍ଛା ପ୍ରତି ତାଙ୍କ ଏହି ସମ୍ମତି ତାଙ୍କଠାରେ ଏକ ଅଦ୍ଭୁତ ଆତ୍ମାର ଶାନ୍ତି ସୃଷ୍ଟି କଲା, ଯାହା ସର୍ବଦା ସୁସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ କହିଥିଲେ, ମୁଁ ଏକ ତେଡ଼ା ଲୁହା ଖଣ୍ଡ ଏବଂ ସିଧା ହେବା ପାଇଁ ଧର୍ମରେ ପ୍ରବେଶ କରିଛି। ତାଙ୍କର 22ତମ ବୟସରେ ସେ ମୃତ୍ୟୁର ନିକଟତର ହେବାର ଏକ ପୂର୍ବଭାସ ପାଇଥିଲେ। ତାଙ୍କର ଈଶ୍ୱର ତାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ଖାତାଗୁଡ଼ିକ, ଯାହା ହିଁ ଏକମାତ୍ର ଭୌତିକ ବସ୍ତୁ ସହିତ ସେ ଜଡ଼ିତ ଥିଲେ, ତାହା ତାଙ୍କ ରେକ୍ଟରଙ୍କ ନିକଟକୁ ପଠାଇ ଦେଇଥିଲେ। 1590 ମସିହାରେ ଯେତେବେଳେ ଇଟାଲୀରେ ଏକ ବଡ଼ ଦୁର୍ଭିକ୍ଷ ଆରମ୍ଭ ହେଲା ଏବଂ ତାପରେ ପରେ ମହାମାରୀ ହୋଇଥିଲା, ସେତେବେଳେ ଯୀଶୁ ଧର୍ମ ସଂଘ ଏକ ଜରୁରୀକାଳୀନ ଡାକ୍ତରଖାନା ଖୋଲିଥିଲେ ଏବଂ ଆଲୋସିୟସ୍ ଭିକ୍ଷା ମାଗି ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। କିନ୍ତୁ ମାର୍ଚ୍ଚ ମାସ 1591 ସାଲରେ ସେ ମଧ୍ୟ ଅସୁସ୍ଥ ହୋଇ 3 ମାସର ରୋଗ ଯନ୍ତ୍ରଣା ଭୋଗିଲା ପରେ ମୃତ୍ୟୁବରଣ କରିଥିଲେ। ସାଧୁ ରୋବର୍ଟ ବେଲାରମାଇନ୍ ସାରା ରାତି ତାଙ୍କ ପାର୍ଶ୍ୱରେ ବିତାଇଥିଲେ। ସାଧୁ ଆଲୋସିୟସଙ୍କୁ ମାତ୍ର 23 ବର୍ଷ ହୋଇଥିଲା ଏବଂ ମାତ୍ର 6 ବର୍ଷର ଜଣେ ଯୀଶୁ ଧର୍ମସଂଘର ସଦସ୍ୟ ଥିଲେ ସେତେବେଳେ ସେ ଦେହାନ୍ତ ହୋଇଥିଲେ। ତାହାଙ୍କୁ ଯୁବକମାନଙ୍କର ବିଶେଷ ରକ୍ଷକ ତଥା ପୃଷ୍ଠପୋଷକ ବୋଲି ବିଶେଷ କରି ଯୁବ କ୍ୟାଥୋଲିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ମଣ୍ଡଳୀ ଘୋଷଣା କରିଛି। ଅନୁଚିନ୍ତନ। ଆମର ଉଚ୍ଚକୋଟୀର ଜନ୍ମ ନିମନ୍ତେ ଗର୍ବ କରିବାକୁ ଆମମାନଙ୍କୁ କିଛି ବି ଅଧିକାର ଦିଏ ନାହିଁ। ଦୁଃଖୀ ଗରିବଙ୍କ ପରି ମହାନ ଲୋକମାନେ ମଧ୍ୟ ଧୂଳିରେ ପରିଣତ ହୁଅନ୍ତି। ଯଦି କିଛି ଅଛି, ରାଜକୁମାରଙ୍କ ପାଉଁଶ ଅଧିକ ଦୁର୍ଗନ୍ଧଯୁକ୍ତ ହୋଇପାରେ, ସାଧୁ ଆଲୋସିୟସ୍ ଗଞ୍ଜାଗା କୁହନ୍ତି। ଆଜି ସାଧୁଙ୍କ ଜୀବନରୁ ଏତିକି ଶିକ୍ଷା କରିପାରିବା ଯେ ଏହି ଜଗତର ଧନ ସମ୍ପତ୍ତି, ମାନ ସମ୍ମାନ, ପଦମର୍ଯ୍ୟାଦା, ପଦପଦବୀ ଏ ସମସ୍ତ ମୂଲ୍ୟହୀନ ଏବଂ କ୍ଷଣସ୍ଥାୟୀ ଅଟେ। କିନ୍ତୁ ପରିତାପର ବିଷୟ ଏହି ଯେ କ୍ଷଣସ୍ଥାୟୀ ଦୁନିଆରେ ଆମେ କ୍ଷଣସ୍ଥାୟୀ ବିଷୟ ପାଇଁ ଏତେ ପାଗଳ ଯେ ନିଜେ ସ୍ୱାର୍ଥପର ହୋଇ ନିଜ ସ୍ୱାର୍ଥ ପାଇଁ ନିଜ ଲୋକଙ୍କୁ ମଧ୍ୟ ପର କରିଦେଇଥାଉ, ନିଜ ଲୋକଙ୍କୁ ମଧ୍ୟ ଚିହ୍ନି ପାରିନଥାଉ, ଆତ୍ମବଡ଼ିମାର ଜୀବନ ଅତିବାହିତ କରିଥାଉ। ଧନ୍ୟବାଦ।